पैसा आने भी नहीं वीडियो गोटे हाँ ऊपर गोटे रूम पर देले पानी पानी भल हम चल वीडियो कैमेरा कर देवी सी कहीदे बुलाई भाई ये देखे देखा कैमेरा से ଭିଡ଼ିଓ କରୁଛି ବା ସେ ଦେଖିବେ ଭିଡ଼ିଓ କରିକି ପଠାଇବି ଦେଖି ଦେଖୁଥିବେ ଯେ ଦୁଇ ତିନିଟା ଭାଇ ଭାଇ ନୁହେଁ ଛିଡ଼ା ହେଇଛି ଦେଖିଦେବେ ଏ କଥା ଗୁଡ଼ା ରେକର୍ଡିଂ ହେଉଛି ଶୁଣିକି ହସିଯାଉଛି କରାହେଉଛି କ୍ୟାମେରା କରିବ ଭାଇ ଅଟୋ ଫଟୋ ଥୁଆ ହେଇଛି ଗାଈ ବନ୍ଧା ହେଇଯିବ ରିଲିଫ ଦବ ଆଉ ଏ ପାଣି ପଶିଛି ରୁହ ଦେଖୁଛି ଭିଡ଼ିଓ କ୍ୟାମେରା କରୁ କରୁ ମୋବାଇଲ ପଶିଯିବ ପଶିଯିବ ମୋବାଇଲ ଗଳି ପଡ଼ିବ ଯିବ ଷଣ୍ଡୁକୁ ଭୁଣିକି ଏ ଟାଇମ୍ରେ ଟପିଲାଣି ରାସ୍ତା ଗାଡି କଥାଟା କର କଣ ରାସ୍ତାଟା ଗାଡି ଥାନ୍ତା ଏଇଠି ହେଲେ ଏଇଠି ନା ନା ଘରୁ